ଘରେ ଜେଜେ ବାପା ଆଉ ଜେଜେ ମାଙ୍କର କଥା ଟିକେ ମଜାଦାର ହୋଇଥାଏ। ଜେଜେମା ଯେତେଥର ସେମିତି କହନ୍ତି ମିତାଲି ବଡ଼ ଅଡ଼ୁଆରେ ପଡ଼ିଯାଏ। କ'ଣ କୋଉଠି କିଏ ଭୁଲ କାମ କଲେ ସେ କହିବେ ମଲା ମଲା, ଏମିତି ପାପ କାମଟିଏ କରିବାକୁ ସେ ଲୋକର ମନ କେମିତି ଗଲା ବା। ମିତାଲି ବୁଝିପାରେ ନା ଭୁଲ କାମ କଲେ ପାପ କେମିତି ହୁଏ, ପୁଣି ଭଲ କାମ କଲେ ପୁଣ୍ୟ କେମିତି ଫଳେ। ତାକୁ ଏବେ 13 ପୁରି 14 ଚାଲିବ। ପରୀକ୍ଷା ସରି ଫଳ ବାହାରିଲେ ତାର 10ମ ଶ୍ରେଣୀ ହେବ। ମା ମଝିରେ ମଝିରେ କୁହନ୍ତି ତୁ ବଡ଼ ହୋଇଗଲୁଣି, ଏଣିକି ଜଗି ରଖି ଚଳିବୁ। ବେଳେବେଳେ ଆଦର କରି ଡାକନ୍ତି ସୁନା ଝିଅ, ଇଆଡ଼େ ଟିକେ ଆସିଲୁ। ମିତାଲି କିନ୍ତୁ ଜାଣେ ସେ ବଡ଼ ହୋଇଗଲାଣି, ଭଲ ମନ୍ଦର ବିଚାର ତା ମନକୁ ଆସିଲାଣି। ତେବେ ଏଇ ପାପ ପୁଣ୍ୟ କ'ଣ? ଲୋକ କଥା କଥାକେ କହନ୍ତି ପ୍ରାୟଶ୍ଚିତ କଲେ ପାପ କଟିଯାଏ, ତାହା ପୁଣି କେମିତି ହୁଏ? ଏଇଭଳି କଥା ଶୁଣିଲେ ମିତାଲିକୁ ଅଜବ ଲାଗେ। ହେଲେ ଉତ୍ତର ଦେବ କିଏ? ତାଙ୍କ ଗାଁର ଉପର ସାହିର ମୁଣ୍ଡରେ ଗୋପାଳ ଭାଇଙ୍କ ଘର। ସେ ସବୁଦିନ ରାତିରେ ନିଜ ଗାଈଟିକୁ ଗୁହାଳରେ ବାନ୍ଧନ୍ତି। ତା ପରଦିନ ସକାଳୁ ଦେଖିଲା ବେଳକୁ କେମିତି କେଜାଣି ଗାଈଟି ମରି ଶୋଇଛି। କିଏ କହିଲା ତାକୁ ସାପ ମାରିଦେଲା, ଆଉ କିଏ କହିଲା ବାହାରୁ ଘାସ କି ପତ୍ର ସାଙ୍ଗରେ ବିଷାକ୍ତ କାଠ ମୁଠିଆ ପୋକ ଖାଇଦେଲା। ସମସ୍ତେ କିନ୍ତୁ କହିଲେ ଗୋପାଳ ଭାଇଙ୍କୁ ଗୋହତ୍ୟା ପାପ ଲାଗିଲା, କାରଣ ସେ ଗାଈଟିକୁ ବାନ୍ଧିଥିଲେ ଖୁଣ୍ଟରେ। ଗୋପାଳ ଭାଇ ପ୍ରାୟଶ୍ଚିତ କରିବା ଲାଗି ପୁରୀ ଯାଇ କ'ଣ ସବୁ ପୂଜାବିଧି କଲେ। ସବୁ କଥା ମିତାଲିକୁ ଟିକେ ଅଡ଼ୁଆ ଲାଗୁଥାଏ। ଦିନେ ସାହିତ୍ୟ ସାରଙ୍କୁ ସେ ପଚାରିଲା ସେଇ କଥା। ଶିକ୍ଷକ କହିଲେ ଧର୍ମର ନିୟମ ମାନି ଚଳିଲେ ପୁଣ୍ୟ ହୁଏ, ଯିଏ ଅଧର୍ମ ବା ଧର୍ମ ବିରୋଧୀ ସେ ପାପରେ ଭାଗି ହୁଏ। ମିତାଲି ଏବେ ଆହୁରି ଅଡ଼ୁଆରେ ପଡ଼ିଗଲା। ସେ ଧର୍ମ ବା କଥା କ'ଣ ଜାଣେ? ଆଗକୁ ଯେତେ ଯେଉଁଠି ପାପ ପୁଣ୍ୟ ବିଷୟରେ ଶୁଣିଛି ସେଥିରେ ତାର ସନ୍ଦେହ ବଢ଼ିଛି ସିନା, କେବେ କମିନି। ଏବେ ପୁଣି ଧର୍ମ କଥା ତା ମୁଣ୍ଡରେ ପୁଣି ଉଙ୍କି ମାରିଲା। ଏଇ କଥାଟା ତା ଭିତରେ ସେଇଭଳି ପ୍ରଶ୍ନ ହୋଇ ରହିଥାଏ। ଥରେ ସ୍କୁଲକୁ ଆସିଥିଲେ ଜଣେ ବଡ଼ ବୈଜ୍ଞାନିକ। ହେଡ୍ ସାରଙ୍କ କଲେଜ ପଢ଼ା ସମୟରେ ସହପାଠୀ ଥିଲେ। ସେ ବର୍ତ୍ତମାନ ବୈଜ୍ଞାନିକ ହୋଇଛନ୍ତି। ସ୍କୁଲ ପିଲାମାନଙ୍କୁ ବିଜ୍ଞାନର ନୂଆ ନୂଆ କଥା କହିବା ପାଇଁ ଅନୁରୋଧ କରି ତାଙ୍କୁ ସାର୍ ଡାକି ଆଣିଥିଲେ। ସ୍କୁଲ ଛୁଟି ହେବା ଆଗରୁ ପ୍ରାର୍ଥନା ହେଉଥିବା ମେଳା ଜାଗାରେ ସଭାଟିଏ ହୋଇଥିଲା। ହେଡ୍ ସାର୍ ତାଙ୍କ ପରିଚୟ ଦେଇ ବେଶ୍ ପ୍ରଶଂସା କଲେ। ବୈଜ୍ଞାନିକ ମହାଶୟ ମଧ୍ୟ ଦେଶ ବିଦେଶରେ ଚାଲିଥିବା ଗବେଷଣା ସମ୍ପର୍କରେ କେତେ କଥା ବା ଜଣା କଥା ଅଜଣା କଥା କହିଲେ। ଶେଷକୁ କହିଲେ କିଏ କ'ଣ ପଚାରିବ ପଚାର, ମୁଁ ଜାଣିଥିଲେ ଉତ୍ତର ନିଶ୍ଚୟ ଦେବି। ମିତାଲି ଭାବିଲା ପାପ ପୁଣ୍ୟ କଥା ବୈଜ୍ଞାନିକ ସାରଙ୍କୁ ଆଜ୍ଞାଙ୍କୁ ପଚାରିବ, କାଳେ ରାଗିଯିବେ କି? ତେବେ ମନେ ପଡ଼ିଲା ହେଡ୍ ସାରଙ୍କ କଥା। ଥରେ ହେଡ୍ ସାର୍ କହୁଥିଲେ ପ୍ରଶ୍ନ ପଚାରିବା ପ୍ରତ୍ୟେକ ଛାତ୍ର ବା ଛାତ୍ରୀଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧିକାର। ହେଲେ ମିତାଲି ପଚାରିବ କେମିତି? ଛାତିରେ ହାତୁଡ଼ି ପିଟି ହେଇଯାଉଥାଏ। ଶେଷକୁ ବହୁତ ସାହସ କରି ସେ ଠିଆ ହୋଇ ବିଜ୍ଞାନ ସାରଙ୍କୁ ପଚାରିଲା, ଆଜ୍ଞା ପାପ କ'ଣ ଆଉ ପୁଣ୍ୟ କ'ଣ? ମିତାଲିର ପ୍ରଶ୍ନ ସହ ସମସ୍ତେ ଯେମିତି ତୁନି ହୋଇଗଲେ। ଟିକିଏ ରହି ବୈଜ୍ଞାନିକ ସାର୍ କହିଲେ, ଯେଉଁ କାମ କଲେ ତୁମକୁ ଆନନ୍ଦ ମିଳେ ଓ ସେଥିରେ ସମୂହର ମଙ୍ଗଳ ହୁଏ ସେଉଟା ପୁଣ୍ୟ। ଆଉ ଯେଉଁ କାମ ନା ତୁମର ଆନନ୍ଦ ମନରେ କରିଥାଏ ନା ତହିଁରେ ସମୂହର ମଙ୍ଗଳ ହୁଏ, ସେଇଟା ହିଁ ପାପ କାର୍ଯ୍ୟ। ଏ ପାପ ପୁଣ୍ୟର ବିଚାର ନିଜ ଉପରେ ଅଧିକ ନିର୍ଭର କରେ। ତାପରେ ବୈଜ୍ଞାନିକ ବିଷୟକୁ ନେଇ 2-3 ଜଣ କ'ଣ ପଚାରିଲେ ସେ କଥା ମିତାଲିର ମନେ ନଥିଲା। ମାତ୍ର ପାପ ପୁଣ୍ୟକୁ ନେଇ ବୈଜ୍ଞାନିକ ସାର୍ ଯାହା ଉତ୍ତର ଦେଲେ ସେ କଥା ସିଏ ମନେ ରଖିଲା। ଭାବିଲା ଏଣିକି ଯାହା କରିବ ତାହା ତାକୁ ଆନନ୍ଦ ଦେବ ସହ ଅନ୍ୟମାନଙ୍କର ଯେମିତି ଉପକାରରେ ଆସିବ। ସେ କଥା ଯାଇ ସେ ଜେଜେଙ୍କୁ ଜଣାଇଲା। ଜେଜେ କହିଲେ, କାହିଁକି? ତୋର ପୁଣି ପୁଣ୍ୟ ଅର୍ଜନ କରିବାକୁ ମନେ ହେଉଛି କି? ଏଥିପାଇଁ ବହୁତ ବାଟ ଅଛି। ଗଛ ଲଗାଇବା ଠାରୁ ଆରମ୍ଭ କରି ସତ କହିଲେ ବି ମଣିଷର ପୁଣ୍ୟ ହୁଏ। କିନ୍ତୁ ସେ ସବୁ କାମକୁ ନିଜେ ଭଲ ପାଇବା ସହ କରିବା ଦରକାର। ବୈଜ୍ଞାନିକ ମହାଶୟ ଠିକ କଥା କହିଛନ୍ତି। ହେଲେ ପାପ କେମିତି ହୁଏ ଏକଥା ଆଉ ଜେଜେ କିଛି କହିଲେ ନାହିଁ। କିଛି ଦିନ ଗଲା। ପାପ ପୁଣ୍ୟର ପୂରାପୂରି
ଏହି ପାପ ପୁଣ୍ୟ କଥା ସେ ପୁରାପୁରି ଭୁଲି ଯାଇଥିଲା। ଏ ଭିତରେ ସରକାରଙ୍କ ତରଫରୁ ମିତାଲିର ସ୍କୁଲରେ 4ଟା କମ୍ପ୍ୟୁଟର ଲାଗିଥିଲା। ପିଲାମାନେ କମ୍ପ୍ୟୁଟର ଶିକ୍ଷା ଦେବା ସହ ସେମାନଙ୍କ ଯେମିତି ସାରା ଦୁନିଆର କଥା ଜାଣିପାରିବେ ସେଥିପାଇଁ ଇଣ୍ଟରନେଟ ସୁବିଧା ମଧ୍ୟ ଖଞ୍ଜା ହୋଇଥିଲା। ଏବେ ସ୍କୁଲ ମାନଙ୍କରେ କମ୍ପ୍ୟୁଟର ସବୁ ହେଇଗଲାଣି। ତେଣୁ କମ୍ପ୍ୟୁଟର ଦାୟିତ୍ୱରେ ଥିଲେ ନୂଆ କରି ଯୋଗ ଦେଇଥିବା ଆମର ଅକ୍ଷୟ ସାରେ। ପୁରା ନାମ ତାଙ୍କର ହେଉଛି ଅକ୍ଷୟ କୁମାର ପଟ୍ଟନାୟକ। ଆଉ ଗୋଟିଏ ଥାଏ ଲାପଟପ। ସବୁଦିନ କଣ ସବୁ ସେଥିରେ ସେ ଲେଖନ୍ତି। ଆଗକୁ ଆସୁଥାଏ ସ୍କୁଲର ବାର୍ଷିକ ଉତ୍ସବ। ସେଥିପାଇଁ ଆରମ୍ଭରୁ ସ୍କୁଲ ବିଷୟରେ ଯେଉଁ ପ୍ରାଥମିକ ବିବରଣୀ ରହିଥିଲା ତାହା ଥିଲା ମିତାଲିର ମୁହଁର କଥା। ଚଳଚ୍ଚିତ୍ର ଭଳି ମିତାଲିର ଚିତ୍ର ଓ କଥା ରେକର୍ଡ କରିଥିଲେ ଅକ୍ଷୟ ସାରେ। ଉତ୍ସବ ଦିନ ସଭାର ପରଦା ଉପରେ ସେ ସବୁ ପ୍ରଦର୍ଶିତ ହେବ ବୋଲି ଠିକ ହୋଇଥିଲା। ସବୁ କଥା ସାଇତା ହୋଇ ରହିଥିଲା ଅକ୍ଷୟ ସାରଙ୍କ ଲାପଟପରେ। ସେଦିନ ସ୍କୁଲର ଶେଷ ପିରିୟଡ଼। କମ୍ପ୍ୟୁଟର କ୍ଲାସ ସାରି ଅକ୍ଷୟ ସାରେ ଲାପଟପକୁ କାନ୍ଥ ଆଲମିରାରେ ରଖି ଚାଲି ଯାଇଥିଲେ। ପିଲାମାନେ ଆଉ କେହି ନଥିଲେ ସେ ରୁମ୍ ମଧ୍ୟରେ। ଏତିକି ବେଳେ ମିତାଲିର ମନ ହେଲା ସେ ତା ନିଜ କଥା ଆଉ ମୁହଁ ଆଉ ଥରେ ଦେଖନ୍ତା କି ସେ ଲାପଟପ ଭିତରେ। ଏହା ଭାବି ଥିରିକିନା କାନ୍ଥ ଆଲମିରା ଖୋଲି ସେ ଉଠାଇ ଆଣିଲା ଲାପଟପ। ଆଉ ଖୋଲି ବାର୍ଷିକ ଉତ୍ସବ ପାଇଁ ତିଆରି ହୋଇଥିବା କାର୍ଯ୍ୟକ୍ରମ ସେ ମନ ଭରି ଦେଖିଲା। ସିନେମା ଦେଖିଲା ପରି ତାକୁ ଲାଗୁଥାଏ। କୁରୁଳି ଉଠିଲା ମିତାଲିର ମନ। ଛାତି କୁଣ୍ଢମୁଣ୍ଢ ହୋଇଗଲା। କାଳେ କିଏ ଆସିଯିବ ବୋଲି ତରବରରେ ସେ ବନ୍ଦ କରିଦେଲା ଲାପଟପ। ଧୀରେ ଯଥାସ୍ଥାନରେ ରଖିବାକୁ ଯାଉଛି, ହେଲେ କେଜାଣି ହାତରୁ ଲାପଟପଟି ଖସିଯାଏ। ହାତରୁ ଯେତେବେଳେ ଲାପଟପ ଖସିଗଲା ମିତାଲି ପୁରା ସ୍ତବ୍ଧ ହୋଇଯାଏ। ହେ ଭଗବାନ, ତଳେ ପଡ଼ି ଶବ୍ଦଟାଏ କଲା। ଫାଟିଗଲା ଲାପଟପ କାଚ। କଣ କରିବ ମିତାଲି? ଦେହରୁ ରକ୍ତ ଶୁଖିଗଲା। ପ୍ରାଣ ବିକଳରେ ଆଲମିରା ଥାକରେ ଭଙ୍ଗା ଲାପଟପଟିକୁ ରଖିଦେଇ ସେ ଧାଇଁଲା ଘରକୁ। ଭାଗ୍ୟ ଭଲ ସେଠି କେହି ନଥିଲେ ଏବଂ ଘରକୁ ଆସି ମିତାଲି ଚୁପଚାପ ରହିଲା। ମୁହଁ କଳା ପଡ଼ିଯାଇଥାଏ। ମା ପଚାରିଲେ, ଦେହ ଭଲ ଲାଗୁନି କି? କିଛି ନାହିଁ, କିଛି ହଁ ନାହିଁ ନ କହି ମିତାଲି ଚୁପ୍ ହୋଇଥାଏ। ହେଲେ ରାତି ସାରା ନିଦ ହେଲାନି। କି ଭୁଲ କଲା ସେ? ଲାପଟପ ପକେଇ ଭାଙ୍ଗି ଦେଇଛି। ସେ କଥା କହି ଦେଖି ନାହାନ୍ତି। ଏକଥା କେହି ମଧ୍ୟ ଦେଖି ନାହାନ୍ତି କି ଜାଣି ନାହାନ୍ତି। ହେଲେ ତାକୁ ଲାଗୁଥାଏ ସେ ଗୋଟେ ବଡ଼ ଅପରାଧ କରିଛି, ଜଘନ୍ୟ ଅପରାଧ କରିଛି। ଏ କାମଟା ବୋଧେ ପାପ। ସେ ପାପ କରିଛି ବୋଲି ଭାବିଲା ପରଠୁ ତା ଆଖିକୁ ଧାର ଧାର ଲୁହ ବୋହିଲା। ସେ ଭଗବାନଙ୍କୁ ଡାକିଲା, ଏମିତି ଭୁଲ ଆଉ କେବେ ବି କରିବିନି। ସକାଳ ନ ପାଉଣୁ ମିତାଲି ଉଠି ଯାଇ ସବୁ ନିତ୍ୟକର୍ମ ସାରିଦେଲା। ବେଳ ହେବା ଆଗରୁ ସ୍କୁଲକୁ ଧାଇଁଲା ଏବଂ ଅକ୍ଷୟ ସାର୍ ଯେମିତି ଆସିଲେ ତାଙ୍କୁ ଦେଖି କାନ୍ଦି ଉଠିଲା। ସବୁ ସତ ମାନିଗଲା ତାଙ୍କ ଆଗରେ। ସାର୍ ଚାହିଁଲେ ଜଳ ଜଳ ହୋଇ। ତାପରେ କହିଲେ, ହେଲା, ତୁ ଜାଣିଶୁଣି ଲାପଟପଟା ପକେଇ ନାହୁଁ, ଆଉ କାନ୍ଦେନା। ମାତ୍ର ସେ ଆଲମିରାରୁ ଆଣିବା ତୋର ଉଚିତ ନଥିଲା। ତୋର ସେଇଟା ଭୁଲ। ମୁଁ ଜାଣେ ତୁ ଭଲ ପିଲା, ସେଥିପାଇଁ ତତେ କ୍ଷମା କରିଦେଉଛି। ମିତାଲି ସେଇଭଳି କାନ୍ଦୁଥାଏ କଇଁ କଇଁ ହୋଇ। ସାର୍ ପୁଣି କହିଲେ, ତୁ ନିଜେ ଆସି ମାନି ଯାଇଥିବାରୁ ତୋର ଏବେ ପ୍ରାୟଶ୍ଚିତ ହୋଇଗଲା। ମୁହଁ ହାତ ଧୋଇ ପ୍ରାର୍ଥନା କ୍ଲାସକୁ ଯାଅ, ଆଉ କନ୍ଦାକଟା କରନା। ମିତାଲିକୁ ରାତି ସାରା ପାପ ଗୋଡ଼େଇଥାଏ। ଏବେ ଶିକ୍ଷକଙ୍କ ଆଗରେ ସତ ମାନିଯିବାରୁ ବୋଝ ଉତୁରି ଯାଇଥିଲା। ସେଦିନ ଘରକୁ ଫେରିଲା ବେଳେ ମନଟା ଫୁଲ ପରି ତାର ହାଲକା ହୋଇଯାଇଥିଲା। ଭାବୁଥିଲା ସତ ମାନିଯାଇ ସେ ପୁଣ୍ୟ କରିଛି, ଆଉ ଏଭଳି ଭୁଲ କେବେ କରିବ ନାହିଁ। ଆମର ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।